ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ଆମେ ମାଆଙ୍କ ଦର୍ଶନ ସାରି ବାହାରକୁ ଆସି ସାରିଥିଲୁ। ଫାଇନାଲି ଆମେ ମାଆଙ୍କ ଦର୍ଶନ ସାରି ବାହାରକୁ ଆସିଗଲୁ। ତ ଭୋକ ବି ବହୁତ ଜୋର ଲାଗିଲାଣି। ଘରୁ ବି କିଛି ଖାଇକି ଆସିନଥିଲୁ। ତ ସିଧା ଚାଲିଲୁ କାକୁଡ଼ି ଖାଇବାକୁ। ତ 2ଟା କାକୁଡ଼ି ଆଣି ଆମେ 4 ଜଣ ମିଶି ଖାଇଦେଲୁ। ତାପରେ ପେଟ ଭର୍ତ୍ତି କରି ବାହାରି ଗଲୁ ବେଢ଼ା ବୁଲିବାକୁ। ତ ଆପଣମାନେ ବି ଦେଖନ୍ତୁ ମନ୍ଦିର ବେଢ଼ାର ଦୃଶ୍ୟ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ମା ତାରା ତାରିଣୀ ହେଉଛନ୍ତି ଦୁଇ ଭଉଣୀ। ଗୋଟିଏ ଶକ୍ତିରେ ଦୁଇ ଭଉଣୀ, ହଁ କି ନାହିଁ? ଦେଖିପାରୁଥିବେ ସାଙ୍ଗମାନେ, ଏଇ ନଦୀଟି ଯେଉଁ ଆପଣ ଦେଖୁଛନ୍ତି, ଏହାର ନାମ ହେଉଛି ଋଷିକଲ୍ୟା ନଦୀ। ତ ଏଇ ପାହାଡ଼ ପାଖ ଦେଇ ଋଷିକଲ୍ୟା ନଦୀ ବହିଯାଇଛି। ତ ଏଠି ଯେଉଁ ମା ତାରା ତାରିଣୀଙ୍କ ମନ୍ଦିର ଅଛି, ସେଟା ଅଛି କୁମାରୀ ପର୍ବତ ଉପରେ। ତ ଯେଉଁଟା ଅଛି ଗଞ୍ଜାମର ପୁରୁଷୋତ୍ତମପୁରରେ। ତ ଆପଣମାନେ ଜାଣିଥିବେ, ଏଠି ଯେଉଁ ମା ତାରା ତାରିଣୀଙ୍କ ମନ୍ଦିର ଅଛି ବା ପୀଠ ଅଛି, ଏଟା ଏକ ଶକ୍ତିପୀଠ। ତ ସମ୍ପୂର୍ଣ୍ଣ ଭାରତରେ 52ଟି ଶକ୍ତିପୀଠ ଅଛି। ତ ତା ଭିତରୁ ଚାରୋଟି ଅଛି ଆଦିଶକ୍ତି ପୀଠ। ତ ସୌଭାଗ୍ୟବଶତଃ ଓଡ଼ିଶାରେ ଦୁଇଟି ଆଦିଶକ୍ତି ପୀଠ ଅଛି। ତା ମଧ୍ୟରୁ ପୁରୀରେ ଅଛନ୍ତି ମା ବିମଳା ଆଉ ଗଞ୍ଜାମରେ ଅଛନ୍ତି ମା ତାରା ତାରିଣୀ। ଏଇ ଦୁଇଟି ଛାଡ଼ିକି ଆସାମରେ ଅଛନ୍ତି ମା କାମାକ୍ଷା ଆଉ ୱେଷ୍ଟ ବେଙ୍ଗଲରେ ଅଛନ୍ତି ମା ଦକ୍ଷିଣେଶ୍ୱର କାଳୀ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଦକ୍ଷ ରାଜାଙ୍କ ଯଜ୍ଞରେ ମା ସତୀ ଝାସ ଦେଇ ଆତ୍ମାହୁତି ଦେଇଥିଲେ, ଯାହାକି ପ୍ରଭୁ ଶିବଶଙ୍କର ଏସବୁ ଦେଖି ତାଣ୍ଡବ ରୂପ ଧାରଣ କରିଥିଲେ। ତାପରେ ଭଗବାନ ବିଷ୍ଣୁ ସତୀଙ୍କର ଦେହକୁ ସୁଦର୍ଶନ ଚକ୍ର ମାରିଥିଲେ। ସେଇ ଯେଉଁ ସତୀଙ୍କର ବିଭିନ୍ନ ବିଭିନ୍ନ ଅଙ୍ଗ ଯେଉଁ ଯେଉଁ ଜାଗାରେ ପଡ଼ିଛି, ତ ସେଇ ସେଇ ଜାଗାରେ ଗୋଟିଏ ଗୋଟିଏ ଶକ୍ତିପୀଠ ଅଛି। ତ ପର୍ଟିକୁଲାର ମା ତାରା ତାରିଣୀଙ୍କ ପୀଠରେ ମା ସତୀଙ୍କର ସ୍ତନ୍ୟ ଅଂଶ ଆସି ପଡ଼ିଥିଲା। ତ ସେଥିପାଇଁ ମା ତାରା ତାରିଣୀଙ୍କ ପୀଠ ସ୍ତନ୍ୟ ପୀଠ ନାମରେ ପୂଜା ପାଇଥାଏ। ସତରେ ସାଙ୍ଗମାନେ, ଆମେ ରିଏଲ୍ରେ ଯେମିତି ଦେଖୁଛୁ ଭିଉ, ମାନେ ବହୁତ ସୁନ୍ଦର ଲାଗୁଛି, ସେମିତି ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉନଥିବ, ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଥିବ। ଖରା ହେଇଛି ଯେହେତୁ, ସେଥିପାଇଁ ତଳର ଭିଉଟି କ୍ୟାମେରାରେ କ୍ୟାପଚର୍ ହେଇପାରୁନି। ତ ଆପଣ ବି ଥରେ ଆସି ମା ତାରା ତାରିଣୀଙ୍କ ଦର୍ଶନ କରି ଯାଆନ୍ତୁ। ଆପଣ କ'ଣ ଥକି ଗଲେଣି? ଥକି ଯାଇଛନ୍ତି? ବିଶ୍ରାମ ନେବେ? ହଉ। ଆମେ ମାଆଙ୍କ ଦର୍ଶନ ପରେ ଟିକେ ଉପରକୁ ବୁଲାବୁଲି ପାଇଁ ପଳେଇଥିଲୁ। ତ ଆମେ ତଳକୁ ଆସିକି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ମନ୍ଦିରର କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏବେ ସୁଦ୍ଧା ବି ଲୋକମାନେ ଆହୁରି ବଢ଼ୁଛନ୍ତି। ତ କେତେ ଲୋକ ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, ପ୍ରବଳ ମାତ୍ରାରେ ଲୋକମାନେ ଆସିଥିଲେ। ତ ଏଇଠି ଲୋକମାନେ ମାନସିକ କରନ୍ତି ନିଜ ଇଚ୍ଛା ପୂର୍ଣ୍ଣ ପାଇଁ। ତ ମନ୍ଦିର ଚାରିପାଖରେ ବୁଲାବୁଲି କରିସାରିଲା ପରେ ଆମେ ଆସିଗଲୁ ଟକ ତୋରାଣି ପିଇବା ପାଇଁ। ତ ଆଉ ଗୋଟେ ସାଇଡ଼୍ ଥିଲା ବୁଲିବାର, ତ ପେସେନ୍ସ ନଥିଲା ଚାଲିବାର। ଆମେ ଟେଷ୍ଟି ଟେଷ୍ଟି ଟକ ତୋରାଣି ପିଇ ପେଟ ଶାନ୍ତି କରି ବାହାରି ଆସିଲୁ ଘରକୁ। ବୁଲାବୁଲି ସଇଲା, ଏବେ ଚାଲୁ ଆମେ ଘରକୁ। ତ ଚାଲ ଅଟୋ ପାଖକୁ। ଆମର ଏବେ ଦର୍ଶନ ସରିଗଲା। ତ ଏବେ ଆମେ ଚାଲୁ ଆଉ ଦେଖନ୍ତୁ, ତଳକୁ ଆମେ ଯାଉଛୁ ଲିଫ୍ଟରେ। ମୁଁ ପୁରା ଶୁଖେଇ ମାନେ ଦେଖନ୍ତୁ, ମୁଁ ତଳର ଭିଉଟି ଆପଣଙ୍କୁ ଦେଖାଉଛି। ଦିଲ୍ଲୀ ଝିଅ ଦିଦି, ବାଇ। ତ ଏବେ ଆମେ ଘରକୁ ଚାଲିଲୁ। ତ ଭୋକରେ ପୁରା ଏବେ ଉଠା ଦିଦି, କେନ୍ଦୁଲ। ହଁ, ଥକି ଯାଇଛୁ ଲୋ। ଓଇ, ଗାଡ଼ି ଯାଉ। ତ ଫାଇନାଲି ଆମର ବୁଲାବୁଲି ସଇଲା। ଉପରୁ ତଳକୁ ବି ଆସିଗଲୁ ଆଉ ଅଟୋକୁ ୱେଟ୍ କରିଛୁ। ଅଟୋ ଆସିଲେ ଘରକୁ ଯିବୁ। ଆଉ ରହିଲି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.